ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ନବମ କ୍ୟାମ୍ପ ସ୍ଥାନ କଙ୍କରାଇ ହାଇସ୍କୁଲ ଛକ ଅନୁଗୁଳ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଅଷ୍ଟମ କ୍ୟାମ୍ପ ସ୍ଥାନ କୋଶଳା ଅନୁଗୁଳ। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଅଷ୍ଟମ କ୍ୟାମ୍ପ ସ୍ଥାନ କଳାପଥର ବାଙ୍କି କଟକ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଅଷ୍ଟମ କ୍ୟାମ୍ପ ସ୍ଥାନ ବରପାଳ ଅନୁଗୁଳ। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଇନ୍ଦ୍ରଭୁବ। ଅଷ୍ଟମ କ୍ୟାମ୍ପ ସ୍ଥାନ ଭୂଷଣ ଗେଟ୍ ଝାରସୁଗୁଡ଼ା। ତୃତୀୟ ରଜନୀ ଆଜିର ନାଟକ। ଅପେରା ସାଇ ସମ୍ରାଟ। ଅଷ୍ଟମ କ୍ୟାମ୍ପ ସ୍ଥାନ ଜରପଡ଼ା ଅନୁଗୁଳ। ତୃତୀୟ ରଜନୀ ଆଜିର ନାଟକ। ଅପେରା ସୂର୍ଯ୍ୟ ମନ୍ଦିର। ନବମ କ୍ୟାମ୍ପ ସ୍ଥାନ ପେଡ଼ି ପଥର ବଇଣ୍ଡା ଅନୁଗୁଳ। ଦ୍ୱିତୀୟ ରଜନୀ ଆଜିର ନାଟକ। ହାତ ଧରି ବାଟ ଚାଲୁଛି, ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି। ଶିବାନୀ ଗଣନାଟ୍ୟ। ସପ୍ତମ କ୍ୟାମ୍ପ ସ୍ଥାନ ସମଳେଇ ଛୁଆଁ ସୋନପୁର। ଚତୁର୍ଥ ରଜନୀ ଆଜିର ନାଟକ। ଯାତ୍ରା ସ୍ୱପ୍ନ ମହଲ। ସପ୍ତମ କ୍ୟାମ୍ପ ସ୍ଥାନ ନଅଗାଁ ବଲାଙ୍ଗୀର। ତୃତୀୟ ରଜନୀ ଆଜିର ନାଟକ। ସପ୍ତମ କ୍ୟାମ୍ପ ସ୍ଥାନ ଆଙ୍କୁଲା ଆଠଗଡ଼ କଟକ। ଦ୍ୱିତୀୟ ରଜନୀ ଆଜିର ନାଟକ। ସାଥୀ ସୁନ୍ଦର ରାତି ସୁନ୍ଦର ସାଥୀ ସୁନ୍ଦର ରାତି ସୁନ୍ଦର ସାଥୀ ସୁନ୍ଦର। ଯାତ୍ରାଶ୍ରୀ ମା ବାଣେଶ୍ୱରୀ। ସପ୍ତମ କ୍ୟାମ୍ପ ସ୍ଥାନ କାଦୁଅଡିହା ମନୋହରପୁର କେନ୍ଦୁଝର। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ରଙ୍ଗମହଲ। ଷଷ୍ଠ କ୍ୟାମ୍ପ ସ୍ଥାନ ଘଟିପିରି ଢେଙ୍କାନାଳ। ଚତୁର୍ଥ ରଜନୀ ଆଜିର ନାଟକ। ଚକୋଲେଟ୍ ରଙ୍ଗମଞ୍ଚ। ସପ୍ତମ କ୍ୟାମ୍ପ ସ୍ଥାନ ବାଙ୍ଗିରିପୋଷି ମୟୂରଭଞ୍ଜ। ପ୍ରଥମ ରଜନୀ ଆଜିର ନାଟକ। ଧଉଳି ଗଣନାଟ୍ୟ। ଷଷ୍ଠ କ୍ୟାମ୍ପ ସ୍ଥାନ ଟିକିଲିପଡ଼ା ସମ୍ବଲପୁର। ଦ୍ୱିତୀୟ ରଜନୀ ଆଜିର ନାଟକ।
ଦୁର୍ଗା ମନ୍ଦିର। ଷଷ୍ଠ କ୍ୟାମ୍ପ ସ୍ଥାନ ଗୋପୀନାଥପୁର ଆଠଗଡ଼ କଟକ। ପ୍ରଥମ ରଜନୀ ଆଜିର ନାଟକ। ଯାତ୍ରା ରାଜନନ୍ଦନ। ଷଷ୍ଠ କ୍ୟାମ୍ପ ସ୍ଥାନ ଦୁଧିଆନାଳି ଦେବଗଡ଼। ଚତୁର୍ଥ ରଜନୀ ଆଜିର ନାଟକ। ଦୁର୍ଗାଶ୍ରୀ ମହାନାଟ୍ୟ। ଚତୁର୍ଥ କ୍ୟାମ୍ପ ସ୍ଥାନ ଜୟପୁର ରାଇରଙ୍ଗପୁର ମୟୂରଭଞ୍ଜ। ପଞ୍ଚମ ରଜନୀ ଆଜିର ନାଟକ। ରାତି ନାହିଁ। ଓମ୍ ଶ୍ରୀ ବାଘାଜ୍ୟୋତି ଲୋକନାଟ୍ୟ। ପଞ୍ଚମ କ୍ୟାମ୍ପ ସ୍ଥାନ ଗୋପୀନାଥପୁର ବଡ଼ମ୍ବା। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ମୌଡ଼ମଣି ଗୌରୀ ଗଣନାଟ୍ୟ। ପଞ୍ଚମ କ୍ୟାମ୍ପ ସ୍ଥାନ ଡିହଡଲ ପର୍ଜମ ଢେଙ୍କାନାଳ। ପଞ୍ଚମ ରଜନୀ ଆଜିର ନାଟକ। ଅପେରା ଅଶୋକ ସମ୍ରାଟ। ପଞ୍ଚମ କ୍ୟାମ୍ପ ସ୍ଥାନ ସାପଘରା ଆଠମଲ୍ଲିକ ଅନୁଗୁଳ। ତୃତୀୟ ରଜନୀ ଆଜିର ନାଟକ। ପାର୍ବତୀ ଗଣନାଟ୍ୟ। ତୃତୀୟ କ୍ୟାମ୍ପ ସ୍ଥାନ ତେଲଗୋଇ କେନ୍ଦୁଝର। ଦ୍ୱିତୀୟ ରଜନୀ ଆଜିର ନାଟକ। ମଝି ରାତିର ଝଡ଼। ଯାତ୍ରା ସେହେନ୍ସା ରାଜଧାନୀ ଅପେରା। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ସାଲିଆ ସାହି ଭୁବନେଶ୍ୱର। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଜମିମୟ ଲୋକନାଟ୍ୟ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ମାଛଗଡ଼ କେନ୍ଦୁଝର। ତୃତୀୟ ରଜନୀ ଆଜିର ନାଟକ। ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ଦାମୋଦରପୁର ସୁକିନ୍ଦା ଯାଜପୁର। ଦ୍ୱିତୀୟ ରଜନୀ ଆଜିର ନାଟକ। ଆଖିର ଲୁହ ତୋରି ପାଇଁ। ଦ୍ୱିତୀୟ କ୍ୟାମ୍ପ ସ୍ଥାନ ମାଳପୁରା କାମାକ୍ଷାନଗର ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ। ଜୀବନ ଖୋଜୁଛି ଚରାଲି ବ।